ମୋ ନାଁ ମହମ୍ମଦ ଫୈଜୁଲ୍ଲା ଖାନ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ ମାଇନରିଟି ସେଲ୍। ସର୍ବପ୍ରଥମେ ମୁଁ ଆମର ଗଞ୍ଜାମ ଜିଲ୍ଲାର ପ୍ରିୟ ଜନସାଧାରଣଙ୍କୁ ଏବଂ ରାଜ୍ୟର ପ୍ରିୟ ଜନସାଧାରଣଙ୍କୁ ରଥଯାତ୍ରା ଉପଲକ୍ଷେ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର କହିବା କଥା କି ଏଇ ଯେଉଁ ଅକାଳ ମହାମାରୀ କରୋନା କୋଭିଡ଼ 19ର ଯେଉଁ ସମଗ୍ର ପୃଥିବୀରେ ଚାଲିଛି, ତାହା ଆମେ ବି ଅନୁଭବ କରିଛୁ ଏବଂ ତା'ର ସାମ୍ନା ବି କରୁଛୁ। ତେଣୁକରି ମୋର ପ୍ରତ୍ୟେକ ପ୍ରିୟ ଜନସାଧାରଣଙ୍କ ଅନୁରୋଧ କି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ପ୍ରତି ନିଶ୍ଚିତ ଭାବରେ ଅଛି। ତେଣୁକରି ଆମେ ଘରେ ରହିବା, ଘରେ ରହିକି ପ୍ରଭୁଙ୍କୁ ଡାକିବା। ପ୍ରଭୁଙ୍କର କୃପା ଆଉ ପ୍ରଭୁଙ୍କର ଆଶୀର୍ବାଦ ଡାକିବା ଲୋକଙ୍କ ପାଇଁ ବି ଅଛି, ଯିଏ ନ ଡାକନ୍ତି ତାଙ୍କ ପ୍ରତି ବି ଅଛି। ତେଣୁ ମୋର ଆପଣମାନଙ୍କୁ ବିନତି ଅନୁରୋଧ କରୁଛି, ଆମେ ନିଜ ନିଜ ଘରେ ରହିବା, ସରକାରଙ୍କର କୋଭିଡ଼ ନିୟମକୁ ପାଳନ କରିବା। ସରକାର ନିୟମ, କୋଭିଡ଼ ନିୟମକୁ ପାଳନ କରି ଆମେ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାଟିକୁ ଅତି ସୁନ୍ଦର ଭାବେ ପାଳନ କରିବା ଏବଂ ଆମେ ନିଜେ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ବି ସୁରକ୍ଷିତ ରହିବା। ଏହା ମୋର ଆପଣମାନଙ୍କୁ ନିବେଦନ, ଅନୁରୋଧ। ଆପଣମାନେ ସମସ୍ତେ ନିଜ ନିଜ ଘରେ ରହି ଏହି ପବିତ୍ର ରଥଯାତ୍ରା ପାଳନ କରନ୍ତୁ ଏବଂ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କୁ ମାଗନ୍ତୁ। ପ୍ରଭୁ, ଆମେ ହାତ ଉଠାଇବା, ଭିକ ମାଗିବା ପ୍ରଭୁଙ୍କ ଆଗରେ କି ଏହି କରୋନା ଭୂତାଣୁ ଯଥାଶୀଘ୍ର ଆମ ରାଜ୍ୟରୁ ଏବଂ ସମଗ୍ର ଭାରତବର୍ଷରୁ ଏବଂ ପୃଥିବୀରୁ ମୁକ୍ତ ହେବା ଆମେ। ଏହା ହିଁ ଆମର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆନ୍ତରିକ ପ୍ରାର୍ଥନା ରହିବ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।